ମୁଁ ତ କହିବି ଏହି ଖୁଦ ଆମ୍ବୁଲର ଚାରୁ ପାଣି ଗର୍ଭବତୀ ମହିଳାମାନଙ୍କୁ ବିଲକୁଲ ବି ଦେବେନି। ଥରେ ଖାଇଲେ ନା ସେ ପ୍ରତିଦିନ ଖାଇବାକୁ ମନ କରିବେ। ଯଦି ଆପଣମାନେ ଖଟା ଖାଇବାକୁ ବହୁତ ଭଲ ପାଆନ୍ତି ଏବଂ ଡେଲି ଡେଲି ଭାତ ଡାଲି ତରକାରୀ ଖାଇକି ବୋର୍ ହେଇଗଲେଣି, ତେବେ ନିଶ୍ଚିତ ଭାବରେ ବନାନ୍ତୁ ଏହି ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଖୁଦ ଆମ୍ବୁଲ ଚାରୁ ମାତ୍ର 15 ମିନିଟ୍ରେ। ତେବେ ନମସ୍କାର, ପ୍ରୀତିଛନ୍ଦା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ବନେଇବା ଦକ୍ଷିଣ ଓଡ଼ିଶାର ଏକ ଫେମସ୍ ଏବଂ ଅଥେଣ୍ଟିକ୍ ଖାଦ୍ୟ ଖୁଦ ଆମ୍ବୁଲ ଚାରୁ। ସର୍ବପ୍ରଥମେ ଆମେ ନେଇଯିବା 2 ଗ୍ଲାସ୍ ଭଳିଆ ପାଣି। ମୁଁ ଏଠି 3 ଜଣଙ୍କ ପାଇଁ କରୁଛି, ସେଇ ହିସାବରେ ମୁଁ 2 ଗ୍ଲାସ୍ ନେଇଛି। ଦରକାର ପଡ଼ିଲେ ଆଉ କପେ ମଧ୍ୟ ମୁଁ ଦେଇପାରିବି। ତ 3ଟି ମୁଁ ଆମ୍ବୁଲ ନେଇଛି। ଆମ୍ବୁଲ ଯଦି ବେଶୀ ଖଟା ଥିବ 2ଟି ଆମ୍ବୁଲ ନେବେ, ଯଦି କମ୍ ଖଟା ଥିବ 3 ଜଣଙ୍କ ହିସାବରେ 3ଟି ଆମ୍ବୁଲ ନେବେ। ତ ନେଇଯିବା କିଛି ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ କିଛି ନେଇଯିବା ଆମେ ହଳଦୀ ଗୁଣ୍ଡ। ଏଇଠି ଚିନି ନିହାତି ଭାବେ ନେବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏବଂ ମୁଁ ନେଇଯାଇଥିଲି କିଛି ଗୋଲମରିଚ ଗୁଣ୍ଡ, ଆପଣମାନେ ଚାହିଁଲେ ଛେଚିକି ମଧ୍ୟ ନେଇପାରିବେ। ଏବଂ ତାପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ି ନେବା, ଏମିତି ଗୋଳେଇ ନେବା। ଏବେ ଦେଖନ୍ତୁ ମୁଁ ଗୋଟେ ଏଇଠି ମସଲାଟେ ପ୍ରସ୍ତୁତ କରିଛି, ଯେଉଁଟାକି ମୁଁ ଏବେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଘଣ୍ଟେରୁ 1.5 ଘଣ୍ଟା ପର୍ଯ୍ୟନ୍ତ କିଛି ଏମିତି ଅରୁଆ ଚାଉଳ ମୁଁ ବତୁରେଇ ନେଇଥିଲି ଏବଂ ତାକୁ ଗୋଟେ ଷ୍ଟେନର ଏମିତି କାଢ଼ି ନେଇଥିଲି ଏବଂ ଶୁଖେଇ ଦେଇଥିଲି। ହାଲକା ଶୁଖି ଯାଇଥିବା ଦରକାର, ଟିକେ ସାମାନ୍ୟ ଓଦା ରହିଲେ ଚଳିବ। ଶୁଖିଗଲା ପରେ ଆପଣ ଯେତେବେଳେ ଦେଖିବେ ଟୋଟାଲ ପାଣି ନାହିଁ, ତାକୁ କ'ଣ କରିବେ, ଗ୍ରାଇଣ୍ଡର ହଉ କିମ୍ବା ଏମିତି ଯଦି ଶିଳ କିଛି ଅଛି ଶିଳରେ ଆପଣମାନେ ବାଟି ପାରିବେ। 1 ଚାମଚ ଭଳିଆ ମୁଁ ଅରୁଆ ଚାଉଳ ନେଇଗଲି, କଞ୍ଚା ଲଙ୍କା ନେଇଗଲି, ଏଇଠି ଧନିଆ ପତ୍ର ଆପଣ ଚାହିଁଲେ ନେଇପାରିବେ, ପୁଦିନା ପତ୍ର ନେଇଗଲି। ହଜମ କରିବା ପାଇଁ ବହୁତ ସହାୟକ ହେବ, ତା ସହିତ ଭଲ ବାସ୍ନା ଆସିବ। 1/2 ଚାମଚ ଭଳିଆ ଜିରା ନେଇଗଲି ଏବଂ 1/2 ଚାମଚ ଭଳିଆ ମୁଁ ନେଇଗଲି ଆମର କଳା ସୋରିଷ। ଏସବୁକୁ ନେଇକିନା ଭଲ ଭାବରେ ମୁଁ ତାକୁ କ'ଣ କଲି ନା ଏମିତି ବାଟି ନେଲି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ଦରଦରା ପେଷ୍ଟ କରିକି ବାଟି ନେବେ, ମାନେ ପଲ୍ସ ମୋଡ଼ରେ ଆପଣମାନେ ଏହାକୁ କ୍ରସ୍ କରି ନେବେ। ଟିକେ ଯେମିତି ହାତକୁ ଆମର ଟିକେ ଖଦଡ଼ିଆ ସାମାନ୍ୟ ଲାଗୁଥିବ, କିନ୍ତୁ ଧ୍ୟାନ ରଖିଦେବେ ଆମର ସୋରିଷ ଯେତିକି ଭଲ ଭାବରେ ଯେମିତି ବାଟି ହୋଇଯାଇଥିବ। ପାଣି ବିଲକୁଲ ବି ଆଡ଼୍ କରିବେନି, ଶୁଖିଲାରେ ହିଁ ଆମେମାନେ ଏସବୁ ବାଟିବା। ବା ସେଇ ଗୁଣ୍ଡରୁ ମୁଁ ଯାହା ସବୁ ବାଟିଥିଲି 3 ଚାମଚ ଭଳିଆ ହେଲା, ସେ ସବୁ 3 ଚାମଚକୁ ମୁଁ ସେଇ ପାତ୍ରରେ ପକାଇ ନେଲି। ଏବେ ନା ଏଇଟା ଫୁଟିବ, ମଝିରେ ମଝିରେ ଏମିତି ଗୋଳଉଥିବେ, କିନ୍ତୁ ପୁରା ସିମ୍ ଆଞ୍ଚ କରିଦେବେ ଏବଂ ଏହାକୁ ଫୁଟିବା ପାଇଁ ଛାଡ଼ିଦେବେ। କଞ୍ଚା ଲଙ୍କାର ଫ୍ଲେଭର ତ ଆପଣମାନେ ଜାଣିଥିବେ, ଯେତେ ବାସ୍ନା ଆଉ ସେତେ ସ୍ୱାଦ ମଧ୍ୟ ଲାଗେ। କଞ୍ଚା ଲଙ୍କାକୁ ଆମେ କାଟିବାନି, ସେମିତି ଗୋଟା ଥିବ ଧୋଇକି ଆମେ ସେଥିରେ ପକେଇକି କିଛି ସମୟ ପାଇଁ ଫୁଟେଇବା। ଏବଂ ଧ୍ୟାନ ରଖିଦେବେ ଢାଙ୍କୁଣୀକୁ ହାଲକା ଫାଙ୍କା ରଖିକି ହିଁ ଆପଣମାନେ ଫୁଟେଇବେ, ନହେଲେ ନାହିଁ ସବୁତକ ଉତୁରିଯିବ। ତ ଏଇଠି ଦେଖନ୍ତୁ ଭଲ ଭାବରେ ଆମର ଖୁଦ ପୁରା ଭଲସେ ମେଲ୍ଟ ହେଇଗଲାଣି, ପାଣି ମଧ୍ୟ ମରିଗଲାଣି, ଖୁଦ ଆମର ପୁରା ପ୍ରସ୍ତୁତ ହେଇଗଲାଣି। 10ରୁ 12 ମିନିଟ୍ ହେଇଗଲାଣି, ବହୁତ ହି ବଢ଼ିଆ ବାସ୍ନା ଏଇ ଷ୍ଟେଜ୍ରେ ଆସୁଛି। ଏବେ ଆମେ କ'ଣ କରିବା ନା ସେ ସବୁକୁ ଗୋଟେ ସାଇଡ଼୍ କରିନେବା ଏବଂ ରେଡ଼ି କରିବା ଗୋଟେ ଆମର ତଡ଼କା। ତ ଗୋଟେ କଢ଼େଇ ମୁଁ ସେଥିରେ ବସେଇଥିଲି, ସୋରିଷ ତେଲ ମୁଁ 1 ଚାମଚ ନେଇଯାଇଥିଲି ଏବଂ ଶୁଖିଲା ଲଙ୍କାକୁ ବିନା ଛିଣ୍ଡେଇକି ଗୋଟା ଥିଲା ଏମିତି ମୁଁ ପକେଇ ନେଇଥିଲି। ଯେହେତୁ ଆମେ କଞ୍ଚା ଲଙ୍କା ମଧ୍ୟ ପକେଇବା, ରାଗ ଆସିବ। ଆପଣମାନେ ଚାହିଁଲେ 5 ଫୁଟଣ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ନେଇଯାଇଥିଲି 1 ଚାମଚ ଭଳିଆ ସୋରିଷ ଏବଂ ଅଳ୍ପ କିଛି ଜିରା, ଛେଚା ରସୁଣର ଚୋପା ସମ୍ପୂର୍ଣ୍ଣ ଛଡ଼େଇ ନେଇଥିଲି, ତାକୁ ଛେଚି ନେଇଥିଲି ଏବଂ କିଛି ନେଇଥିଲି ଲଙ୍କା, କଞ୍ଚା ଲଙ୍କା ନେଇଥିଲି, ତାକୁ କାଟି ନେଇଥିଲି। ବୁଟସୁଙ୍ଗା ପତ୍ର ଦେଇକି ଭଲ ଭାବରେ ଆମେ ଭାଜି ନେବା। ତାପରେ ଏହାକୁ ଗୋଟେ ସାଇଡ଼୍ କରିକି ରଖିନେବା। ଏଇସବୁ ଜିନିଷ ନା ଆମେ ସିମ୍ ଆଞ୍ଚରେ କରୁଥିବା, ଯଦି ପୋଡ଼ିଯିବ ବିଲକୁଲ ବି ଭଲ ଲାଗିବନି। ଏବେ କ'ଣ କରିବା ନା ସେ ଯେଉଁ ତଡ଼କା ଆମେ ପ୍ରସ୍ତୁତ କରିଥିଲେ ତୁରନ୍ତ ଆମେ ଯେଉଁଥିରେ ଫୁଟୁଥିବା ଆମର ଖୁଦରେ ଆଡ଼୍ କରିନେବା ଏବଂ ତାକୁ ଗୋଳେଇକି କିଛି ସମୟ ପାଇଁ 1 ମିନିଟ୍ ଭଳିଆ ଆମେ କଭର ଦେଇକି ଭଲ ଭାବରେ ଫୁଟେଇ ନେବା। ଯାହାଦ୍ୱାରା କ'ଣ ହେବ ନା ଆମର ସେ ତଡ଼କାର ବାସ୍ନାଟା ଭଲ ଭାବରେ ଆବଜର୍ଭ କରିଯିବ ଆମର ଏଇ ଖୁଦରେ। ତ ଏମିତି ଭାବରେ ଗୋଳେଇ ନେବା। ସାମାନ୍ୟ ଦରକାର ପଡ଼ିଲେ ପାଣି କିଛି ଦେଇଦେବା। ମୁଁ ସାମାନ୍ୟ 2-3 ଚାମଚ ଭଳିଆ ପାଣି ଦେଇକି ତାକୁ ମାତ୍ର 1 ମିନିଟ୍ ପର୍ଯ୍ୟନ୍ତ ସିମ୍ ଆଞ୍ଚରେ ଘୋଡ଼େଇ ନେଇଥିଲି। ଏବେ ଦେଖନ୍ତୁ ଆମର ପୁରା ପ୍ରସ୍ତୁତ ହେଇଗଲାଣି, ତୁରନ୍ତ ହିଁ ଆମେ ଗ୍ୟାସ୍ ଅଫ୍ କରିଦେବା। ଏଇଠି ଦେଖନ୍ତୁ ଏତିକି ହିଁ ଥିକନେସ୍ ରଖିବା, ବେଶୀ ବହଳିଆ କରିବାନି କି ବେଶୀ ପତଳା କରିବାନି। ତ ରେଡ଼ି ହେଇଗଲା ଆମର ଖୁଦ ଆମ୍ବୁଲ ଚାରୁ, ବହୁତ ବଢ଼ିଆ ଲାଗେ, ଥରେ ନିହାତି ଭାବରେ ବନାନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ, କେହି ବି ଯଦି ଦକ୍ଷିଣ ଓଡ଼ିଶା ଲୋକ ଏହାକୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରିବେ ମୁଁ ଠିକ୍ ଭାବରେ କଲି ନା ନାହିଁ। କିଛି ଯଦି ଭୁଲ ରହିଲା ନିହାତି ଭାବରେ ମୋତେ ଜଣେଇବେ। ତ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ଏମିତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଫେସବୁକରେ ଦେଖୁଥିଲେ ଫଲୋ କରିବେ। ଆଗକୁ ଏମିତି କିଛି ନୂଆ ଓଡ଼ିଆ ଅଥେଣ୍ଟିକ୍ ଖାଇବା ନେଇକି ଆସିବି ପ୍ରତିଟି ରାଜ୍ୟର। ଆଉ ଗୋଟେ ଅନୁରୋଧ, ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ମେନସନ୍ କରିବେ ଏବଂ ଆପଣଙ୍କ ଜିଲ୍ଲାର ଅଥେଣ୍ଟିକ୍ ଖାଇବା କ'ଣ ନିହାତି ଭାବେ କମେଣ୍ଟରେ ଜଣେଇବେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।